ବର୍ଷାର ପ୍ରଭାବ ଅମ୍ଳ ବର୍ଷା କ'ଣ ଆମେ ସମସ୍ତେ ଜାଣିଛୁ ଯେ ଜଳ ସହିତ କଳକାରଖାନାର ନିର୍ଗତ ଧୂଆଁ ଆଉ ଗାଡି ମଟରର ଧୂଆଁ ମିଶିଲେ ଯେଉଁ ପ୍ରକାର ମିଶି ଆମର ସଲଫ୍ୟୁରିକ୍ ଡାଇଅକ୍ସାଇଡ୍ ଆଉ ନାଇଟ୍ରିକ୍ ଡାଇଅକ୍ସାଇଡ୍ ମିଶି ଅମ୍ଳ ବର୍ଷାର ସୃଷ୍ଟି ହୋଇଥାଏ ଅର୍ଥାତ୍ ବର୍ଷାର ଲେବୁଲ ପିଏଚ୍ 5.6 ର ଲେବୁଲରୁ ତଳକୁ ଆସିଲେ ତାହାକୁ ଆମେ ଅମ୍ଳ ବର୍ଷା ବୋଲି କହିଥାଉ ଅମ୍ଳ ବର୍ଷା ଆମ ସମସ୍ତଙ୍କ ପାଇଁ ଖୁବ୍ କ୍ଷତିକାରକ ହୋଇଥାଏ କେବଳ ମନୁଷ୍ୟ ପାଇଁ ନୁହେଁ ପଶୁ ପକ୍ଷୀ ଜୀବ ଜନ୍ତୁ ନଦୀ ନାଳ ସମସ୍ତଙ୍କ ପାଇଁ କ୍ଷତିକାରକ ଏଥିସହିତ ଆମ ଭାରତକୁ ବିଶ୍ୱ ଦରବାରରେ ପରିଚିତ କରୁଥିବା ବିଭିନ୍ନ ପ୍ରକାର କଳା ସ୍ଥାପତ୍ୟ ପାଇଁ ମଧ୍ୟ ଏହା ଖୁବ୍ ଅନୁପଯୋଗୀ ଉଦାହରଣ ସ୍ୱରୂପ ଆମେ ଆମ ତାଜମହଲକୁ ନେବା ଯେଉଁଟାକି ଆମର ବିଶ୍ୱର ସପ୍ତାହ ମଧ୍ୟରେ ଏକ ଆଶ୍ଚର୍ଯ୍ୟ ଯାହା ଆମ ଭାରତବାସୀଙ୍କୁ ବିଶ୍ୱରେ ପରିଚିତ କରାଉଛି ସେଇ ତାଜମହଲ ଦିନେ ଶଙ୍ଖ ମଧ୍ୟ ରୂପ ହୋଇଥିଲା କିନ୍ତୁ ଆଜି ତାହା ଧୀରେ ଧୀରେ କ୍ରମଶଃ ହଳଦିଆ ରଙ୍ଗ ଧାରଣ କରିବାରେ ବସିଲାଣି ତାର ଶୋଭା ମଧ୍ୟ କମିବାରେ ଲାଗିଛି ଏହାର ପ୍ରମୁଖ କାରଣ କେବଳ ଏସିଡ଼ିରେ ନୁହଁ ତା ସହିତ ମାର୍ବଲ କ୍ୟାନ୍ସର ମଧ୍ୟ ଅନ୍ୟତମ ତେଣୁ ଆମ ପାଇଁ ପ୍ରଥମ ପଦକ୍ଷେପ ହେଲା କିପରି ଆମେ ସେ ଏସିଡ଼ିରେକୁ ରୋକିବା ଆଉ ଯାହାଫଳରେ କି ଆମର ତାଜମହଲ ସୁରକ୍ଷିତ ରହିପାରିବ ଏସିଡ଼ିରେକର ଯଦି ଆମେ ଗୋଟିଏ ନମୁନା ଦେଖିବାକୁ ଚାହିଁବା ତାହେଲେ ଜାଣିବା ଯେ ଏସୋ2ର ପ୍ରୟୋଗ ଫଳରେ ଆମର ତାଜମହଲର ରଙ୍ଗ କିପରି ଧୀରେ ଧୀରେ ଗୋଲାପୀ ହେଇଯାଉଛି ଏଥିସହିତ NO3 ପ୍ରୟୋଗ ହେଉଥିବାରୁ ତାହାର ରଙ୍ଗ ଗାଢ଼ ପାଟଳ ପରିବର୍ତ୍ତେ ହଳଦିଆ ରଙ୍ଗର ହୋଇଯାଇଥାଏ ତେଣୁ ଏହି